ମା ବାପା ନିଜ ପିଲାକୁ ଗାଳି ଗୁଲଜ କରନ୍ତି, କଟୁ କଥା କୁହନ୍ତି, ମନକୁ ବାଧିଲା ଭଳିଆ କଥା କୁହନ୍ତି, ଯେଉଁ ମା ବାପା ନିଜ ଜୀବନରେ କିଛି କରିନଥାନ୍ତି। ଆପଣମାନେ ଦେଖିଥିବେ ଏ କଥାଟି ବାସ୍ତବ କଥା ଆଜ୍ଞା। ଅନେକ ମା ବାପା ଅଛନ୍ତି ତାଙ୍କ ପିଲାଙ୍କ ଉପରେ ବହୁତ ରାଗନ୍ତି। ଆରେ ତୁ କାହିଁକି ଜୀବନରେ ଚାକିରି କରିପାରିଲୁ ନାହିଁ, ବହୁତ ବଡ଼ ଧନୀ ହେଇପାରିଲୁ ନାହିଁ, ବଡ଼ ଗାଡ଼ି ଘର ଜମିବାଡ଼ି କରିପାରିଲୁ ନାହିଁ, ଦେଖ ଅନ୍ୟ ପିଲାମାନେ କରିଗଲେ। ଏଇ କଥା କହିକି ପିଲାଙ୍କୁ ମନ ଦୁଃଖ ହେଲା ଭଳି କଷ୍ଟ ହେଲା ଭଳି କଥା କୁହନ୍ତି। ଆଉ ପିଲାମାନଙ୍କୁ ନିଚା ଦେଖାନ୍ତି, ଛୋଟ। ସତେ କି ତମେ ମାନେ ଛୋଟ, ତମ ଜୀବନରେ କିଛି କରିପାରିଲ ନାହିଁ ମାନେ ତମେ ମଣିଷ ନୁହଁ। ଏମିତି କାହିଁକି ସେମାନଙ୍କ ଉପରେ ଲଦି ଯାଉଛ, କାହିଁକି ବାଧିଲା ଭଳି କଥା କହୁଛ? ଆରେ ତାହାର ବି ଗୋଟେ ଜୀବନ ଅଛି, ସ୍ୱତନ୍ତ୍ର ଜୀବନ। ସିଏ ବି କିଛି ଅଲଗା କରିବା ପାଇଁ ଚାହୁଁଛି ତା ଜୀବନରେ, ସିଏ ତା ହିସାବରେ ବଞ୍ଚିବା ପାଇଁ ଚାହୁଁଛି। ଦେଖ ଆମ୍ବାନୀ, ଆଦାନୀ, ବିଲଗେଟ୍, ଏଲନ ମସ୍କ, ଏମାନେ କ'ଣ ତାଙ୍କ ପିଲାଙ୍କୁ କହିବେ କି କାହିଁକି ଜମିବାଡ଼ି ସମ୍ପତ୍ତି କଲୁନି, ଚାକିରି କଲୁ ନାହିଁ, ଘର କଲୁ ନାହିଁ, ଗାଡ଼ି କଲୁ ନାହିଁ? କାହିଁକିନା ସେମାନେ ନିଜ ଜୀବନରେ ବହୁତ କିଛି କରିଯାଇଛନ୍ତି। ଆଉ ଏତେ କରିଯାଇଛନ୍ତି ଯେ ତାଙ୍କ ଟଙ୍କା ତାଙ୍କ ପିଲାମାନେ ବସି ଖାଇଲେ ବି ସରିବ ନାହିଁ। ତ ଯେଉଁ ମା ବାପା ମାନେ ନିଜ ଜୀବନରେ କିଛି ଭଲ କାମ କରିପାରନ୍ତି ନାହିଁ, ସକ୍ସେସ୍ କିଛି ପାଆନ୍ତି ନାହିଁ, ସେଇ ମା ବାପା ନିଜର ରାଗଟାକୁ ନିଜ ପିଲାଙ୍କ ଉପରେ ବାହାର କରନ୍ତି। କାହିଁକି ନା ଦିନେ ତାଙ୍କ ମା ବାପା ବି ତାଙ୍କ ଉପରେ ନିଜର ରାଗ ବାହାର କରିଥିଲେ। ତେଣୁ ମା ବାପାଙ୍କୁ ଅନୁରୋଧ କରୁଛି, ନିଜ ସ୍ୱପ୍ନ ନିଜ ପୂରଣ କର, ପିଲାଙ୍କୁ ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଦିଅ।